ଆଳନା କରିବା। ଦୁଇ ହାତକୁ କାନ୍ଧ ସମାନ୍ତରରେ ରଖିବା। ଶ୍ୱାସ ଛାଡ଼ି ଛାଡ଼ି ଡାହାଣକୁ ଯିବା। ପୁଣି ଶ୍ୱାସ ନେଇ ନେଇ ସିଧା ହେବା। ଦୁଇ ଶ୍ୱାସ ଛାଡ଼ି ଛାଡ଼ି ବାଁକୁ ଯିବା। ଶ୍ୱାସ ନେଇ ନେଇ ସିଧା ଆସିବା। ଶ୍ୱାସ ଛାଡ଼ି ଛାଡ଼ି ନେବା। ଏହି ଅଭ୍ୟାସ କରିବା ସମୟରେ ଧ୍ୟାନ ଦେବା ଯେ ଶରୀରକୁ ମୁଡ଼ିବା ନାହିଁ, ଏମିତି ମୁଡ଼ିବା ନାହିଁ, ଶରୀରକୁ ସିଧା ରଖିବା। ସିଧା ରଖିକି ଯେତେ ସମୟ ସମ୍ଭବ ହେଇପାରିବ। ଏକ ଶ୍ୱାସ ଛାଡ଼ି ଛାଡ଼ି ତିନି କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଶ୍ୱାସ ଛାଡ଼ି ଛାଡ଼ି ଡାହାଣ ପଟକୁ ଯିବା ଏବଂ ରହିବା। ଏହି ସମୟରେ କିଛି ଆଗକୁ ଦେଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆଣ୍ଠୁ ସିଧା ରହିବ। କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆଖି ବନ୍ଦ ରଖିବା, ପରିବର୍ତ୍ତନକୁ ଦେଖିବା। ଧୀରେ ଧୀରେ ସିଧା କରିବା। ପୁଣି ଶ୍ୱାସ ଛାଡ଼ି ବାଁକୁ ଯିବା ଏବଂ ପରିବର୍ତ୍ତନକୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ କାନ୍ଧ ସମାନ୍ତରକୁ ଆଣିବା। ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା। କାନ୍ଧକୁ ଢିଲା ଛାଡ଼ିଦେବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। କଟିଚକ୍ରାସନର ଦ୍ୱିତୀୟ ଅଭ୍ୟାସ କରିବା। ବର୍ତ୍ତମାନ ଡାହାଣ ହାତକୁ ଡାହାଣ ପଟକୁ ନେବା। ବାଁ ହାତକୁ ଡାହାଣ କାନ୍ଧ ଉପରେ ରଖିବା। ପଛକୁ ଦେଖିବା। ଏକ ପୁଣି ଶ୍ୱାସ ଛାଡ଼ିକି ଅନ୍ୟ ପଟକୁ ଦୁଇ ତିନି ଚାରି ଶ୍ୱାସ ଛାଡ଼ି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ସତର ଅଠର ଉଣେଇଶ କୋଡ଼ିଏ। ରହିବା ଏଇ ଅବସ୍ଥାରେ କିଛି ସମୟ ଧ୍ୟାନ ଦେବା। ଆଣ୍ଠୁ ସିଧା ରହିବ, ଆଣ୍ଠୁକୁ ବାଙ୍କିବାନି, ଆଣ୍ଠୁ ସିଧା ରହିବ। କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଯେତେ ସମ୍ଭବ ପଛକୁ ଦେଖିବା। ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ, ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବା ନାହିଁ। ପୁଣି ଅନ୍ୟ ପଟକୁ କରିବା, ଧରି ରଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆଣ୍ଠୁ ସିଧା ରହିବ। ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ, ଢିଲା ଛାଡ଼ିବା। ଦୁଇ ଗୋଡ଼କୁ ପାଖକୁ ଆଣିବା, କାନ୍ଧକୁ ଢିଲା ଛାଡ଼ିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।